ଆନାଲିସିସ୍ କରିଥିଲୁ, ଦୁଇଟା ଜାଗାର ଆଜି ଡିଷ୍ଟ୍ରକ୍ସନ୍ ହେଉଛି ଯାହା ଦେଖିଲେ ଆପଣ। ତେଣୁ ଏଥିରେ ଯେଉଁଗୁଡ଼ାକ ଟୋଟାଲ୍ ଆଡ଼ଲ୍ଟରେଟେଡ଼୍, ଏଥିରେ ଘିଅର କୌଣସି ସମ୍ପର୍କ ନାହିଁ। ତେଣୁ FSSAI ଗାଇଡ଼ଲାଇନ୍ ମାନୁନାହିଁ, କୌଣସି ପ୍ରକାର କ୍ରାଇଟେରିଆ ମିଟ୍ କରୁନି। ତେଣୁ ଏଇଟା ଖାଇଲା ମାନେ ଆପଣ ଦେଖନ୍ତୁ ବଡ଼ିର ଆପଣଙ୍କ ମେନ୍ ହେଲା ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟାଇନାଲ୍ ସିଷ୍ଟମ୍, ଆମର ଯେଉଁ ସିଷ୍ଟମ୍ ରହିଲା ଯେଉଁ GI ସିଷ୍ଟମ୍ ଖାଦ୍ୟ ନଳୀ, ସେଥିରେ ଯେଉଁ ପ୍ରକାର ଇଣ୍ଡାଇଜେସନ୍ଠୁ ଆରମ୍ଭ କରିକି ଆପଣଙ୍କ ହେପାଟାଇଟିସ୍, କ୍ରୋନିକ୍ ଡିସେଣ୍ଟ୍ରି, IBS ଯେଉଁଟା ଇରିଟେବୁଲ୍ ବାଉଲ୍ ସିଣ୍ଡ୍ରୋମ୍, ନର୍ଭସ୍ ସିଷ୍ଟମ୍ ଉପରେ ଆର ଇଫେକ୍ଟ ପଡ଼ୁଛି ଯେଉଁଟାକି ଡିପ୍ରେସନ୍ କରୁଛି, ଏବଂ କିଡ଼ନି ଉପରେ ରିନାଲ୍ ଫଙ୍କସନ୍ ମଧ୍ୟ ଏଥିରେ ଆଫେକ୍ଟେଡ଼୍ ହେଉଛି। ତେଣୁ ଏ ବହୁତ ପ୍ରକାର ଆଡ଼ଲ୍ଟରେଟ୍ ଜିନିଷ ଯାହାଦ୍ୱାରା କି ଏତିକି ଯଦି ମାର୍କେଟକୁ ଯାଇଥାନ୍ତା ଏବଂ ଲୋକ ସେହି ହିସାବରେ କନଜ୍ୟୁମ୍ କରିଥାନ୍ତେ, ନିଶ୍ଚିନ୍ତ ଭାବରେ ଏଇଟା ବ୍ୟାଡ଼ ଇଫେକ୍ଟ ପଡ଼ିଥାନ୍ତା, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ଆଗକୁ ଯାଞ୍ଚ ଜାରି ରହିବ କି ଭଳି? ନିଶ୍ଚିନ୍ତ ଭାବରେ ଆମେ ବର୍ତ୍ତମାନ ଦଶହରା ପୂର୍ବରୁ, କୁକୁଡ଼ା ପୂଜା ପୂର୍ବରୁ ବିଭିନ୍ନ ପ୍ରକାର ଆମେ ଫୁଡ଼ ଇଏ ଉପରେ ଆମେ ଲିଷ୍ଟ କରୁଛୁ। ତେଣୁ ଆଗାମୀ ଦିନରେ ଏହିପରି ଭାବରେ ଚଢ଼ଉ ଆମର ଜାରି ରହିବ।